ମାନେ ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିରୁ ପାଠ 12 ଆମ ଗାଁ ପଢ଼ିବା। ଆମ ଗାଁର ନାମ ହେଉଛି ପୁଷ୍ପପୁର। ଆମ ଗାଁର ନାମ କ'ଣ? ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟ କ୍ଷେତ। ଅଳ୍ପ ଦୂରରେ ଟିକି ନଈଟିଏ କୁଳୁକୁଳୁ ଶବ୍ଦ କରି ବହି ଯାଉଛି। ଗାଁ ମୁଣ୍ଡରେ ଅଛି ଶିବ ମନ୍ଦିର। ଗାଁ ମୁଣ୍ଡରେ କେଉଁ ମନ୍ଦିର ଅଛି? ଶିବ ମନ୍ଦିର। ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। କେଉଁ କାମ କରି? ଚାଷ କାମ କରି। କ୍ଷେତରେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ସବୁ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ସବୁ ବିକ୍ରି କରିଦିଅନ୍ତି। ଏହାଫଳରେ ଅନ୍ୟ ଲୋକମାନେ ସେ ସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚୌକି, ଟେବୁଲ, କବାଟ, ଏସବୁ ଝରକା ଏସବୁ ତିଆରି କରନ୍ତି। ସେମାନଙ୍କୁ ଆମେ କାଠ ମିସ୍ତ୍ରୀ କହୁ। ସେମାନଙ୍କୁ ଆମେ କେଉଁ ମିସ୍ତ୍ରୀ କହୁ? କାଠ ମିସ୍ତ୍ରୀ। ଯାହାର ଯେଉଁ ଜିନିଷ ଦରକାର ସେ ତାର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣି ନିଅନ୍ତି। ଗାଁରେ ନାନା ପ୍ରକାର ପର୍ବପର୍ବାଣି ମଧ୍ୟ ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ମନ ଫୁର୍ତ୍ତିରେ ପର୍ବପର୍ବାଣି ସବୁ ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ସତେଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଆମେମାନେ ବି ବୃକ୍ଷରୋପଣ କରିବା, ଫଳରେ ଗାଁ ଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ଯଦି ଆମେ ପରିଶ୍ରମ କରିବା ନିଶ୍ଚୟ ଆମକୁ ତା ଫଳ ମିଳିବ। ଯଦି ଆମେ ମନ ଧ୍ୟାନ ଦେଇ ପାଠ ପଢ଼ିବା ବେଲେ ଆମେ ଫାଷ୍ଟ ହେବା ନା ନାହିଁ ସ୍କୁଲରେ? ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ରଖାଯାଇଛି ପୁଷ୍ପପୁର। ଗାଁର ଅଳ୍ପ କିଛି ଲୋକ ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଏସବୁ ତିଆରି କରନ୍ତି। ଆଉ କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଆଉ ପୋଷାକ ସଫା କରନ୍ତି। ସେଗୁଡ଼ିକୁ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଆଉ ଇସ୍ତ୍ରୀ କରିକି ମଧ୍ୟ ଦିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ ମଇଁଷି ପାଳନ ବି ମଧ୍ୟ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଗୋପାଳକ କହୁଛନ୍ତି ଯେଉଁମାନେ କ୍ଷୀର ବିକ୍ରି କରୁଛନ୍ତି। ଆମ ଗାଁର ବାଚସ୍ପତି ମହାରାଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ ପାଇ ପଥରର ମୂର୍ତ୍ତି ପୁରା ଜୀବନ୍ତ ହୋଇ ଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହିଁ ସେମାନଙ୍କ ମନ ଏକ ଆଉ ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ଅଛି। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ମଧ୍ୟ ନିଅନ୍ତି।